ପିଲାମାନେ, ଶୁଭ ସକାଳ। ଆଶା କରେ ତୁମେମାନେ ସମସ୍ତେ ନିଶ୍ଚୟ ଭଲରେ ଥିବ। ଆଜିର ଏଇ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଅନେକ ଫୁଲର ମାଳଟିଏ ପ୍ରସଙ୍ଗଟିକୁ ପାଠ କରିବା। ଆଚ୍ଛା ପିଲାମାନେ, କହିଲ ଦେଖିଆ, ଗୋଟିଏ ରକମର ଫୁଲରେ ମାଳଟିଏ ହେଇଥିବ ଆଉ ଅନେକ ରକମର ଫୁଲରେ ମାଳଟିଏ ହେଇଥିବ, ତୁମକୁ କେଉଁଟା ସବୁଠୁ ଭଲ ଲାଗିବ କହିଲ? ଯେଉଁ ଫୁଲମାଳରେ ଅନେକ ଗୁଡ଼ିଏ ଅନେକ ରକମର ଫୁଲରେ ମାଳଟି ହେଇଥିବ, ନିଶ୍ଚିତ ରୂପେ ତୁମକୁ ସେଇ ଫୁଲହାରଟି, ଫୁଲମାଳଟି ଭଲ ଲାଗିବ, ନାଇଁ କି? ଆଚ୍ଛା ପିଲାମାନେ, ତୁମେ ଜାଣିଛ ଆମ ଦେଶର ନାମ କ'ଣ? ଭାରତ। ଭାରତର ରାଜଧାନୀ ଦିଲ୍ଲୀ। ଭାରତ ଗୋଟିଏ ବଡ଼ ଦେଶ। ପିଲାମାନେ, ଏଇ ଭାରତରେ ଅନେକ ଜାତି, ଅନେକ ଭାଷାଭାଷୀ, ଅନେକ ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର ଲୋକମାନେ ସବୁ ବସବାସ କରୁଛନ୍ତି। ସମସ୍ତଙ୍କର ପୋଷାକ ପରିଚ୍ଛଦ, ବେଶଭୂଷା ଭିନ୍ନ ଭିନ୍ନ ହୋଇଥାଏ। ହେଲେ ମଧ୍ୟ ଏଇ ଭାରତର କୋଣ ଅନୁକୋଣ ସବୁଠି ଭିନ୍ନ ଭିନ୍ନ ଭାଷାଭାଷୀ ଲୋକ ଥିଲେ ମଧ୍ୟ ଆମ ଭିତରେ ଗୋଟିଏ ଅଛି ଏକତା ଭାବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ସମସ୍ତେ ଭାରତ ମାତାର ସନ୍ତାନ। ବୁଝିହେଲା ପିଲେ? ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଭାରତର ଭୂମି ରୂପ ମଧ୍ୟ ଭିନ୍ନ ଭିନ୍ନ। କେଉଁଠି ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ତ ପୁଣି କେଉଁଠି ପାହାଡ଼ିଆ ଅଞ୍ଚଳ, କେଉଁଠି ଟାଙ୍ଗରା ଭୂଇଁ ତ କେଉଁଠି ସନ୍ତସନ୍ତିଆ ଉର୍ବର ଭୂମି ଦେଖିବାକୁ ମିଳେ। ଯାହା ହେଲେ ମଧ୍ୟ ଆମେ ସମସ୍ତେ ଗୋଟିଏ ଭାରତ ମାତାର ସନ୍ତାନ, ଅନେକ ଫୁଲର ମାଳଟିଏ। ଆଜି ଆମେ ଦେଖିବା, ତୁମ ପରି ଗୋଟିଏ ପିଲା ରମେଶ ତା ବାପାଙ୍କ ସାଙ୍ଗରେ ଥରେ ଦିଲ୍ଲୀ ବାହାରିଥାଏ। ତା ସହିତ ତାର ସାନ ଭଉଣୀ ମିଲି ଓ ତାର ମା ମଧ୍ୟ ବାହାରିଲେ। ସେମାନେ ପୁରୀରୁ ଉତ୍କଳ ଏକ୍ସପ୍ରେସ୍ ନାମକ ରେଳଗାଡ଼ିରେ ଚଢ଼ିଲେ। ସେମାନେ ଯେଉଁ ଡବାରେ ବସିଲେ, ସେ ଡବାରେ ଆଉ ଅନେକ ବିଭିନ୍ନ ଆଡ଼ୁ ଲୋକ ଆସିକିରି ବସିଥାନ୍ତି। ଜଣେ ଧୋତି ଆଉ ପଞ୍ଜାବୀ ପିନ୍ଧି ଜଣେ ଭଦ୍ରଲୋକ ବସିଥାନ୍ତି, ତାଙ୍କ ପରିବାର ସହ ଯାଉଥାନ୍ତି। ସେମାନେ ତାଙ୍କ ଭାଷାରେ କଥାବାର୍ତ୍ତା ହେଉଥାନ୍ତି, କିନ୍ତୁ ରମେଶ ତାଙ୍କ କଥାବାର୍ତ୍ତା କିଛି ବୁଝିପାରିଲା ନାହିଁ। ସେ ବାପାଙ୍କୁ ପଚାରିଲା, "ବାପା, ଏମାନେ କେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି?" ବାପା କହିଲେ, "ତୁ ଜାଣିଥିବୁ, ପଶ୍ଚିମବଙ୍ଗ ହେଉଛି ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଏଠିକାର ଲୋକମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହୁଅନ୍ତି। ଏମାନଙ୍କର ପୋଷାକ ପରିଚ୍ଛଦ, ଚାଲିଚଳନ, ଖାଦ୍ୟପେୟ ପ୍ରାୟ ଆମ ଓଡ଼ିଶା ଲୋକଙ୍କ ସହିତ ମିଶିଥାଏ। ଏଇ ଆମ ଓଡ଼ିଶାର ଲୋକମାନଙ୍କ ସହିତ ଏମାନଙ୍କର ଚାଲିଚଳନ, ଖାଦ୍ୟପେୟ, ପୋଷାକ ପରିଚ୍ଛଦ ଅନେକ ମେଳ ରହିଛି।" ତାପରେ ଗାଡ଼ି ଚାଲିଥାଏ। ରାତିରେ ମିଲି ଆଉ ରମେଶ ଶୋଇପଡ଼ିଲେ। ସକାଳ ପାହିଲାରୁ ସେମାନେ ଦେଖିଲେ ଗାଡ଼ି ଭିତରେ ବହୁତ ନୂଆ ନୂଆ ଲୋକ। ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି। ସେମାନଙ୍କର ଭାଷା ବୁଝି ହେଉନଥାଏ। ଅଧିକାଂଶ ଲୋକ ଧୋତି ଆଉ କୁରୁତା ମଧ୍ୟ ପିନ୍ଧିଥାନ୍ତି, ମୁଣ୍ଡରେ ଗାନ୍ଧୀ ଟୋପି। ଝରକା ବାଟେ ବାହାରକୁ ଚାହିଁଲା ବେଳକୁ ଗଛ ଗୁଡ଼ାକ ଶୁଖିଲା ଶୁଖିଲା ଦିଶୁଥାଏ। ଭୂଇଁ ଟାଙ୍ଗରା ଜଣାପଡ଼ୁଥାଏ। ବେଳେବେଳେ ଆଖିରେ ପଡ଼ୁଥାଏ ନୁଆଣିଆ ଛୋଟ ଛୋଟ ଖପର ଘର, ଖପର ଛାଉଣି ଘର। ରମେଶ ପଚାରିଲା, "ବାପା, ଆମେ ଏବେ କେଉଁ ରାଜ୍ୟ ଦେଇ ଯାଉଛେ?" ବାପା କହିଲେ, "ଆମେ ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟ ଭିତର ଦେଇ ଯାଉଛେ।" ଉପର ବେଳା ଗାଡ଼ି ତାଙ୍କର ବିଳାସପୁର ଷ୍ଟେସନରେ ଅଟକିଲା। ସେଠାରେ ମଧ୍ୟ କିଛି ନୂଆ ଲୋକ ଗାଡ଼ିରେ ଚଢ଼ିଲେ। ସେମାନେ ମଧ୍ୟ ହିନ୍ଦୀରେ କଥାବାର୍ତ୍ତା ହେଉଥାନ୍ତି। ରମେଶ କହିଲା, "ବାପା, ଆମେ ବର୍ତ୍ତମାନ କେଉଁଠି, କେଉଁ ରାଜ୍ୟ ଦେଇ ଯାଉଛେ?" ବାପା କହିଲେ, "ବର୍ତ୍ତମାନ ଛତିଶଗଡ଼ ରାଜ୍ୟ ଭିତରେ ଦେଇ ଆମେ ଯାଉଛେ। ଏଠିକାର ଲୋକମାନେ ମଧ୍ୟ ହିନ୍ଦୀ ଭାଷାରେ କଥାବାର୍ତ୍ତା କହନ୍ତି। ଭାତ ସହିତ ରୁଟି ଖାଇବା ଏମାନଙ୍କର ଅଭ୍ୟାସ।" ତହିଁ ଆର ଦିନ ପାହାଡ଼ିଆ ଅଞ୍ଚଳ ଦେଇ ଗାଡ଼ି ଚାଲିଥାଏ। ଏତିକି ବେଳେ ମିଲି ପଚାରିଲା, ବାପା, ଆମେ ବର୍ତ୍ତମାନ କେଉଁଠି? ବାପା କହିଲେ, ଏଇ ତ ଧଉଳପୁର ଷ୍ଟେସନ ଦେଖାଗଲାଣି। ବର୍ତ୍ତମାନ ଆମେ ରାଜସ୍ଥାନ ରାଜ୍ୟ ସୀମା ଭିତରେ। ତମେ ଶୋଇଥିଲ, ଆମେ ମଧ୍ୟପ୍ରଦେଶ ଦେଇ ଆସିଲେ। ରମେଶ କହିଲା, ବାପା, ରାଜସ୍ଥାନ କଥା ତ ଆମେ ଜାଣିଛୁ, ଆମେ ବହିରେ ପଢ଼ିଛୁ। ରାଜସ୍ଥାନ ହେଉଛି ଆମ ଭାରତର ଏକ ବୀରଭୂମି ବୋଲି ବାପା କହିଲେ। ଆଉ ଏଠିକାର ରାଜପୁତମାନଙ୍କର ବୀରତ୍ୱ ହେଉଛି ଆମ ଭାରତର ଗୌରବ। ଏଠାରେ ବହୁତ କମ୍ ବର୍ଷା ହୁଏ, ତଥାପି ଲୋକମାନେ ବହୁତ ପରିଶ୍ରମୀ। ବହୁତ ପରିଶ୍ରମ କରି ସେମାନେ ବାଜରା, ଗହମ ଇତ୍ୟାଦି ଶସ୍ୟ ଫଳାନ୍ତି। ପୁରୁଷମାନେ ମୁଣ୍ଡରେ ପଗଡ଼ି ଭିଡ଼ିଥାନ୍ତି, ତାହା ଭାରି ସୁନ୍ଦର ଦେଖାଯାଏ। ଝିଅମାନଙ୍କର ନୂଆ ନୂଆ ପୋଷାକ ଦେଖି ମିଲି ବହୁତ ଖୁସି ହେଇଗଲା। କିଛି ସମୟ ପରେ ଦୂରରୁ ତାଜମହଲ ଦେଖାଗଲା। ରମେଶ ଆନନ୍ଦରେ ଅଧୀର ହୋଇ ପଡ଼ୁଥାଏ। ବାପା କହିଲେ, ଏଇ ଦେଖ, ଦୂରରୁ ତାଜମହଲ ଦେଖାଯାଉଛି। ତାଜମହଲ ଆଗ୍ରା ସହରରେ ଅବସ୍ଥିତ। ଆମେ ବର୍ତ୍ତମାନ ଉତ୍ତରପ୍ରଦେଶ ଦେଇ ଯାଉଛୁ। ଏଠାକାର ଲୋକମାନେ ମଧ୍ୟ ହିନ୍ଦୀ କହନ୍ତି। ରୁଟି ଏମାନଙ୍କର ପ୍ରଧାନ ଖାଦ୍ୟ। ମିଲି କହିଲା, ବାପା, ଅନେକ ରାଜ୍ୟର ଲୋକେ ତ ହିନ୍ଦୀ କହୁଛନ୍ତି। ଆଚ୍ଛା ପିଲାମାନେ, କିଛି କଠିନ ଶବ୍ଦର ଅର୍ଥ ଆମେ ଜାଣିବା। ପରିଚ୍ଛଦ, ପରିଚ୍ଛଦ କହିଲେ ପୋଷାକ। ଗୌରବ, ଗୌରବ କହିଲେ ଯଶ, ଖ୍ୟାତି। ନୁଆଣିଆ ଖପର ଛାଉଣି ଘର। ନୁଆଣିଆ କହିଲେ ଛୋଟ ଛୋଟ ଲଇଁ ପଡ଼ିଥିବା ଛୋଟିଆ ଛୋଟିଆ ଖପର ଘର। ଅଧୀର, ଅଧୀର କହିଲେ ବ୍ୟସ୍ତ ହୋଇପଡ଼ିବା। ବୁଝିହେଲା ପିଲାମାନେ? ଆଜି ଆମେ ଅନେକ ଫୁଲର ମାଳଟିଏ ପ୍ରସଙ୍ଗଟିର କିଛି ଅଂଶ ପାଠ କଲେ। ସେଥିରୁ ମୁଁ କିଛି ପ୍ରଶ୍ନ ତିଆରି କରିଛି। ଆସ, ଆମେ ସେଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ରମେଶ ବାପାଙ୍କ ସାଙ୍ଗରେ କେଉଁଠାକୁ ଯାଇଥିଲା? ଦିଲ୍ଲୀ। କେଉଁ କେଉଁ ରାଜ୍ୟର ଲୋକେ ହିନ୍ଦୀ କହନ୍ତି? ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ଉତ୍ତରପ୍ରଦେଶର ଅଧିକାଂଶ ଲୋକ ହିନ୍ଦୀ କହନ୍ତି। ଭାରତର ରାଜଧାନୀର ନାମ କ'ଣ? ଦିଲ୍ଲୀ। କେଉଁ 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 ରାଜ୍ୟର ଲୋକେ ବଙ୍ଗଳା ଭାଷାରେ କଥାବାର୍ତ୍ତା କରନ୍ତି? ପଶ୍ଚିମବଙ୍ଗ ରାଜ୍ୟର ଲୋକମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା କରନ୍ତି। ପିଲାମାନେ, ଆଜି ଆମେ ଏଇଠି ରଖିବା। ପର ଅଧ୍ୟାୟ ପର ଭିଡ଼ିଓରେ ଆଲୋଚନା କରିବା। ରହୁଛି।